ଲାପଟପ୍ ଟାବଲେଟ୍ ଆମଦାନୀରେ ଲାଗିଲା କଟକଣା। ବଜାରରୁ ହଜିଯିବ ବିଦେଶୀ ସାମଗ୍ରୀ। ମେଡ୍ ଇନ୍ ଇଣ୍ଡିଆ ଏବଂ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ। ଭାରତ ସରକାରଙ୍କ ବଡ଼ ପଦକ୍ଷେପ। ଏବେ ବଜାରରେ ରାଜ କରିବ ଦେଶୀ ସାମଗ୍ରୀ। ବଜାରରୁ ଉବାନ ହୋଇଯିବ ବିଦେଶରୁ ଆମଦାନୀ ହେଉଥିବା ଲାପଟପ୍, ଟାବଲେଟ୍, ପର୍ସନାଲ୍ କମ୍ପ୍ୟୁଟର ଏବଂ ସର୍ଭର। କାରଣ ଏସବୁର ଆମଦାନୀ ଉପରେ କେନ୍ଦ୍ର ସରକାର ଲଗାଇଛନ୍ତି ପ୍ରତିବନ୍ଧକ। ଏକ ବିଜ୍ଞପ୍ତି ଜାରି କରି ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ କହିଛି ଯେ ଅନୁସନ୍ଧାନ ଏବଂ ବିକାଶ, ପରୀକ୍ଷଣ, ବେଞ୍ଚମାର୍କିଂ, ମୂଲ୍ୟାଙ୍କନ, ମରାମତି ଏବଂ ଉତ୍ପାଦ ବିକାଶ ଉଦ୍ଦେଶ୍ୟରେ ଆମଦାନୀ କରାଯାଉଥିଲେ ଲାଇସେନ୍ସ କିମ୍ବା ସରକାରୀ ଅନୁମତି ଆବଶ୍ୟକ ନାହିଁ। ଏହିସବୁ କାର୍ଯ୍ୟ ପାଇଁ ମାତ୍ର 20 ଆଇଟମ ଭାରତକୁ ଆମଦାନୀ ହୋଇପାରିବ। ମାତ୍ର 20ରୁ ଅଧିକ ଆଇଟମ ଆମଦାନୀ କରିବାକୁ ହେଲେ ସରକାରୀ ଅନୁମତି ନେବା ବାଧ୍ୟତାମୂଳକ ଅଟେ। ସେପଟେ ନିଶ୍ଚିତ ସାମଗ୍ରୀମାନଙ୍କର ଆମଦାନୀ ଅନୁମତି କେବଳ ବୈଧ ଲାଇସେନ୍ସରେ ଦିଆଯାଇପାରିବ। ଏଥିରେ ଇ କମର୍ସ ପୋର୍ଟାଲ ଏବଂ କୋରିଅରରେ ମଗାଯାଉଥିବା କମ୍ପ୍ୟୁଟର ମଧ୍ୟ ସାମିଲ ଅଟେ। ଏପରି ସାମଗ୍ରୀର ଆମଦାନୀ ଲାଗି ଏକ ଇମ୍ପୋର୍ଟ ଡ୍ୟୁଟି ମଧ୍ୟ ଦେବାକୁ ପଡ଼ିବ। ସରକାରଙ୍କ ଦ୍ୱାରା ଲଗାଯାଇଥିବା ଏହି କଟକଣା ସମୟ ସମୟରେ ସଂଶୋଧିତ ବ୍ୟାଗେଜ୍ ନିୟମ ଅନୁସାରେ ଆମଦାନୀ ଉପରେ ଲାଗୁ ହେବ ନାହିଁ। ଅର୍ଥାତ୍ ଭାରତୀୟ ସୀମାରେ ପ୍ରବେଶ ଓ ପ୍ରସ୍ଥାନ ଲାଗି ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୀମା ଶୁଳ୍କ ଦେଇ ଯିବାକୁ ପଡ଼ିବ। ମେକ୍ ଇନ୍ ଇଣ୍ଡିଆରେ ନିଆଯାଇଥିବା ନିଷ୍ପତ୍ତି ଯୋଗୁଁ ଏହା ସ୍ଥାନୀୟ ଉତ୍ପାଦନକର୍ତ୍ତାଙ୍କ ସହିତ ସେହି ବିଦେଶୀ କମ୍ପାନୀମାନଙ୍କୁ ଲାଭ ଦେବ, ଯେଉଁମାନେ ଭାରତରେ ୟୁନିଟ୍ ସ୍ଥାପନା କରି ଉତ୍ପାଦନ କରିବା ସହ ଭାରତରେ ବିକ୍ରି ଏବଂ ବାହାରକୁ ରପ୍ତାନୀ କରୁଛନ୍ତି। ଏହାଛଡ଼ା ଏହି ପଦକ୍ଷେପର ପ୍ରଭାବ ଭାରତୀୟ ଅର୍ଥନୀତି ଉପରେ ମଧ୍ୟ ଅନୁଭୂତ ହେବ, କାରଣ ଟ୍ରେଡ୍ ଡେଫିସିଟ୍ରେ ହ୍ରାସ ଦେଖାଯିବ। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।